ସୁଡ଼ୁକା, ବୁଧିଆ ଏବଂ ଗଡ଼ିଶ ଏମାନେ ତିନି ସାଙ୍ଗ। ସେଦିନ ସ୍କୁଲ ଛୁଟି ଥାଏ। ସୁଡ଼ୁକାର ଛୋଟ ଭାଇ ବର୍ଷକର ହୋଇଥାଏ। ସୁଡ଼ୁକା ତା ଛୋଟ ଭାଇକୁ ଘରେ କୁନି କୁନି କଣ୍ଢେଇ ଦେଇ ଖେଳାଉଥାଏ। ସୁଡ଼ୁକାର ବୋଉ ଘର ଭିତରୁ ଡାକ ଛାଡ଼ିଲା, ସୁଡ଼ୁକା, ଏ ସୁଡ଼ୁକା, ଯା ଗାଧେଇବାକୁ ଯା। ଆଜି ଚିକେନ ରୋଷେଇ ହେଇଛି, ଜଲ୍ଦି ଗାଧେଇକି ଆ। ତୋ ବାପା ମନୁଆ ଦାଦା ଘରକୁ ଯାଇଛନ୍ତି ପରା, ତାଙ୍କୁ ଘରକୁ ଖାଇବାକୁ ଡାକିବାକୁ। କୁନିଆ ସହ ସେତିକି ଖେଳିଥା, ମୁଁ ଛାତ ଉପରୁ ଲୁଗା ସବୁ ଆଣିବାକୁ ଯାଉଛି। ତୁ ଜଲ୍ଦି ଗାଧା ହେଲା। ବୋଉ ଛାତ ଉପରକୁ ଗଲା। ହଁ ବୋଉ, ଯାଉଛି ଗାଧେଇବି। ଏଇ ସମୟରେ ବୁଧିଆ ଆଉ ଗଡ଼ିଶ ଆସି ପହଞ୍ଚିଗଲେ। ସୁଡ଼ୁକା, ଚାଲ, ଆଜି ରବିବାର ଅଛି, ଆମେ ନଈରେ ଗାଧେଇବା। ଆମେ ତତେ ପହଁରା ଶିଖେଇ ଦବୁ। ସୁଡ଼ୁକା କହିଲା, ନା ନା, ବୋଉ ମତେ ଗାଳି ଦବ, ତମେ ମାନେ ଯାଅ। ଗରେ ଆମେ ଲୁଚିକି ପଳେଇବା। ତୋ ସାନ ଭାଇକୁ ବି ନେଇଆ, ସିଏ ବି ଦେଖିବ ଆମେ କେମିତି ପହଁରୁଛନ୍ତି। ଏଇ ସମୟରେ ବୋଉ ଛାତ ଉପରୁ ଆସି କହିଲା, ଆରେ ତମେ ମାନେ କ'ଣ ଏଇ ଅସମୟରେ? ନାଇଁ ମହାନ୍ତି, ଆଜି ଆମେ ନଈରେ ଗାଧେଇବୁ। କଥା କ'ଣ କି, ବହୁତ ଦିନ ହେଲା ନଈଆଡ଼େ ଯାଇନୁ, ତ ସେଇଥିପାଇଁ ଟିକେ। ହଉ ହଉ, ଦେଖିବ, ଯଦି ସେଠି ଅନ୍ୟ ଲୋକମାନେ ଥିବେ ତେବେ ଯାଇ ଗାଧେଇବ, ନହେଲେ ଫେରି ଆସିବ, ବୁଝିଲ? ସୁଡ଼ୁକା, ତୁ କୁନିଆକୁ ନେଇକି ଯା, ସେଇଠି ଦେଖୁଥିବୁ। ତିନି ଜଣ ସାଙ୍ଗ ସୁଡ଼ୁକାର ସାନ ଭାଇ କୁନିଆକୁ ଧରି ନଈକୁ ଗଲେ। ନଈଘାଟରେ ଦେଖିଲେ କେହି ଆଉ ନାହାନ୍ତି। ସୁଡ଼ୁକା, ଆରେ ବୁଦ୍ଧି, ଗଡ଼ିଶ, ଏଠି ତ ଆମ ଛଡ଼ା କେହି ନାହାନ୍ତି। ବୋଉ କହିଥିଲା କେହି ନଥିଲେ ଫେରି ଆସିବ ବୋଲି। ତୋର ଯୋଉ କଥା ନା, ଆରେ ଆମକୁ କ'ଣ ଡର ମାରୁଛି ନା କ'ଣ? ଏଇ ସମୟରେ କୁନିଆ ଝାଡ଼ା କଲା। ସମସ୍ତେ ନାକରେ ହାତ ଦେଲେ। ଛି, କ'ଣ କରିବି? ଏଇଠି କାମ ବଢ଼େଇବାର ଥିଲା। ଛି ଛି ଛି, କେମିତି ଧୋଇବି ତାକୁ? କ'ଣ କଲୁ ରେ କୁନିଆ? ମତେ କି ଦଣ୍ଡ ଦେଲୁ? ଏମିତି କାନ୍ଦ ଛାଡ଼ି ସୁଡ଼ୁକା ରଡ଼ି ଛାଡ଼ୁଥିଲା। ଅନ୍ୟ ଦୁଇ ସାଙ୍ଗ କାନ ଆଉ ନାକରେ ହାତ ଦେଇ ଝାଡ଼ା କରିବାକୁ ପଳେଇଲେ। ସୁଡ଼ୁକା, ଆମକୁ 2 ନମ୍ବର ଲାଗିଲାଣି, ଆମେ ଯାଉଛୁ, ତୁ ତୋ ଭାଇକୁ ଏଇଠି ଘାଟରେ ଧୋଇଦେ। ଏହା କହି ସେମାନେ ସେଠୁ ଚାଲିଗଲେ। ସେଇ ବାଟେ ଦୁଇଟା ବୁଢ଼ୀ ଦାନ୍ତ ଖୁଣ୍ଟି ଖୁଣ୍ଟି ଯାଉଥିଲେ, କଥା ହଉଥିଲେ। ହେଇଟି ନାନୀ, ମୁଁ 3 ଦିନ ହେଲା ଏ ନଈ ଘାଟକୁ ଆଉ ଆସୁନିଲୋ। ହଁ ଲୋ, ସତ କହିଲୁ। ମୁଁ ବି ଯେମିତି ଶୁଣିଲି କୁମ୍ଭୀର ଆସି ଲୋକମାନଙ୍କୁ ଖାଇ ଦଉଛି, ସେଇ ଦିନଠୁ ମୁଁ ଆଉ ଏଠିକି ଆସୁନିଲୋ। ଏବେ ମୁଁ ଘରେ ଗାଧଉଛି, ଲୁଗାପଟା ବି ଘରେ ସଫା କରୁଛି। ସୁଡ଼ୁକାକୁ ଦେଖି ସେମାନଙ୍କ ଭିତରୁ ଜଣେ କହିଲା, ହଇରେ ସୁଡ଼ୁକା, ସେଠି ତୁ କ'ଣ କରୁଛୁ? କୁମ୍ଭୀର ଆସିବ, ଆମ ସାଙ୍ଗରେ ଘରକୁ ଆ। ଗାଧେଇବାକୁ ଆସିଥିଲି, କୁନିଆଟା ଝାଡ଼ା କରିଦେଇଛି। ହଉ, ଆମର ଏଇଠି ପାଣି ଅଛି, ସେଇ ପାଣି ଟ୍ୟାପରେ ତାକୁ ଧୋଇଦବା। ସୁଡ଼ୁକା ତା ଭାଇକୁ ଟେକି ଟେକି ସେମାନଙ୍କ ସହ ଗଲା। ତାପରେ ଗଡ଼ିଶ ଆଉ ବୁଧିଆ ଝାଡ଼ା କରିସାରି ନଈଘାଟକୁ ଆସିଲେ। ଦେଖିଲେ ସୁଡ଼ୁକା ଆଉ କୁନିଆ ନାହାନ୍ତି। ଆରେ ଗଡ଼ିଶ, ସୁଡ଼ୁକା ଆଉ କୁନିଆ କୁଆଡ଼େ ଗଲେ? ହଉ, ଡାକିଲୁ ତାକୁ। ନଈଆଡ଼େ ସେମାନେ ଚାହିଁଲେ। ସେଇ ସମୟରେ କୁମ୍ଭୀର ଦେଖିଲେ, ବିରାଟ ବଡ଼ କୁମ୍ଭୀର। ଦୁହେଁ ଡରିକି ଚିତ୍କାର କଲେ, ଆଉ ସେଇଠୁ ଦୌଡ଼ି ପଳେଇ ଆସିଲେ। ରାସ୍ତାରେ ସୁଡ଼ୁକାର ବାବା ଆଉ ମନୁଆ ଦାଦା ସାଇକେଲରେ ଯାଉଥିଲେ। ଏମାନଙ୍କୁ ଚିତ୍କାର କରି ଧାଇଁବାର ଦେଖି ପଚାରିଲେ, କିରେ, କୁଆଡ଼େ ଯାଇଥିଲ? ତଥାପି ସେମାନେ ଆଉ ଶୁଣିଲେନି। ସେ ଦୁହିଁଙ୍କ ପଛେ ପଛେ ସୁଡ଼ୁକା ବାପା ଆଉ ମନୁଆ ଦାଦା ସାଇକେଲ ନେଇ ଡାକି ଡାକି ଆସିଲେ। ରାସ୍ତାରେ ଆସିଲା ବେଳକୁ ଅନ୍ୟ ଲୋକମାନେ ବସି କଥା ହେଉଥିଲେ। ଏବେ ତ ନଈକୁ ଯିବା ବନ୍ଦ ହେଇଛି, କୁମ୍ଭୀର ଆସି ଲୋକଙ୍କୁ ନଈ ଭିତରକୁ ନେଇ ଖାଇଯାଉଛି ବୋଲି ଟିଭି ଆଉ ପେପରରେ ବାହାରିଥିଲା। ସେଥିପାଇଁ ଗାଧୁଆ ପାଧୁଆ, ଲୁଗା ସଫାସଫି ସବୁ ଆମେ ଘରେ କରୁଛୁ। ଗଡ଼ିଶ ଆଉ ବୁଧିଆ ଦୌଡ଼ି ଦୌଡ଼ି ଯାଉଥାନ୍ତି। ପଛରେ ସାଇକେଲରେ ସୁଡ଼ୁକା ବାପା ଆଉ ମନୁଆ ଦାଦା
ଡାକ ଛାଡ଼ି ଛାଡ଼ି ଯାଉଥାନ୍ତି। ସେଇ ଗାଁ ଲୋକେ ଯେଉଁମାନେ ସେଠି କୁମ୍ଭୀର କଥା କହୁଥିଲେ ସେମାନେ ଏମାନଙ୍କୁ ଡାକି ପଚାରିଲେ କ'ଣ ହେଇଛି ବୋଲି। ଆରେ ଆରେ ଏ ଏ ଏ ମନୁଆ ମନୁଆ ହାବିଳି, ଆରେ ହେ ହାବିଳି, କ'ଣ ହେଇଛି କିରେ? ଏ ଗଡ଼ିସ୍ ବୁଦ୍ଧିଆ, ଆରେ ଆରେ ତମେ ମାନେ ଏମିତି ଦୌଡ଼ୁଛ କ'ଣ ମ? କ'ଣ ହେଇଛି କୁହ? ତମେ ସବୁ କୁଆଡ଼େ ଯାଉଛ? ପୁଣି ଏତେ ଜୋରରେ ରଡ଼ି କାହିଁ ଛାଡ଼ୁଛ? ସମସ୍ତେ ସେଇଠି ଅଟକି ଗଲେ। ଦଦେଇ, ନଈଆଡ଼େ ଆମେ ସୁଡ଼ୁକା, କୁନିଆ, ବୁଦ୍ଧିଆ ସମସ୍ତେ ମିଶି ଗାଧେଇବାକୁ ଯାଇଥିଲୁ। ସେଠି କୁମ୍ଭୀର ଆସିଲା, ଆମେ 2 ଜଣ ଦୌଡ଼ିକି ପଳେଇ ଆଇଲୁ। ଆରେ ମୋ ସୁଡ଼ୁକା ଆଉ କୁନିଆ କୁଆଡ଼େ ଗଲେ? ଆମେ ଆଉ ଦେଖିନୁ ଦଦେଇ। ଆମକୁ ଜୋରେ ଝାଡ଼ା ମାଇଲା, ଆମେ ପଳେଇଲୁ। କୁନିଆ ଝାଡ଼ା କରିଦେଲା, ସୁଡ଼ୁକା ସେଇଠି ଠିଆ ହେଇକି କାନ୍ଦୁଥିଲା, ଆମେ ଆଉ ଦେଖିନୁ। ଏ ଭଗବାନ, ମୋ ସୁଡ଼ୁକା ରେ, ମୋ କୁନିଆ ରେ, କୁଆଡ଼େ ଗଲୁ ରେ ମୋ ଧନ? ଗାଁ ଲୋକ ବି ନିଜ ନିଜ ଭିତରେ କୁହାକୁହି ହେଲେ। ସୁଡ଼ୁକା ଆଉ ତା ଭାଇକୁ କୁମ୍ଭୀର ନେଇଗଲା। ସମସ୍ତେ ନଈଘାଟକୁ ଦୌଡ଼ିଲେ। ସୁଡ଼ୁକା ବାପା ଆଉ ଦଦେଇ କାନ୍ଦୁଥାନ୍ତି। ଏତିକି ବେଳେ ସୁଡ଼ୁକା ଆଉ କୁନିଆ ସେଠି ଆସି ପହଞ୍ଚିଲେ। ଏଠି କ'ଣ ହେଇଛି? ବାପା, ବାପା, ତମେ ଏଠି କ'ଣ କରୁଛ? ଏତେ ଭିଡ଼ କାହିଁକି? ତମେ କାହିଁକି କାନ୍ଦୁଛ ବାପା? ହେ ଧନ, ତୁ ଏଠିକି କାହିଁକି ଆସିଥିଲୁ? ଗାଧେଇବା ପାଇଁ? ଆମ ଘରେ ଟ୍ୟାପ୍ ଅଛି, ସେଇଠି ଗାଧେଇବୁ। ଏଠି ପରା କୁମ୍ଭୀର ଅଛି। ବୁଝିଲୁ ସୁଡ଼ୁକା, ଆମେ ଝାଡ଼ା କରି ଆସିଲା ପରେ ଦେଖିଲୁ ଗୋଟେ ବଡ଼ କୁମ୍ଭୀର ଆସୁଥିଲା। ଆମେ ଦୌଡ଼ିକି ପଳେଇ ଆସିଲୁ। ଆମେ ଆଉ କେବେ ନଈକୁ ଆସିବାନି, ହେଲା? ହଁ, କେହି ଆଉ ଏଠିକୁ ଆସିବନି। ଆସରେ ଘରକୁ ଯିବା। କୁନିଆକୁ ଧରି ତା ବାପା ଓ ମନୁଆ ଦାଦା ସମସ୍ତେ ଫେରିଲେ।